ରାଜ୍ୟରେ କମିଛି ପାରଦ, ବଢ଼ିଛି ଶୀତ। ଆଜିଠୁ ରାଜ୍ୟକୁ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାଫଳରେ ଆଗାମୀ ପାଞ୍ଚ ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରି ଭାଗରେ ଜଳୀୟ ବାଷ୍ପ ଥିବା ଯୋଗୁଁ ରାଜ୍ୟର ପ୍ରାୟ ଅଞ୍ଚଳରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ସହ ପାଗ ଧୂଆଁଳିଆ ରହିବ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତେବେ କବିତା, ଜାଣିବାକୁ ଚାହିଁବା ବର୍ତ୍ତମାନ ରାଜ୍ୟରେ ତ ଶୀତର ଲହରୀ ଜାରି ରହିଛି ଏବଂ ଆଗାମୀ ଦିନରେ ରାଜ୍ୟରେ କେତେ ଡିଗ୍ରୀ ଥଣ୍ଡା ରହିବ ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି ଆଗକୁ ଟେମ୍ପରେଚର ଆହୁରି କମିବ ଏବଂ ଥଣ୍ଡା ଅଧିକ ଅନୁଭୂତ ହେବ ବୋଲି। ଦେଖନ୍ତୁ ସ୍ୱପ୍ନା, ଯଦି କହିବା କି ଯେଉଁ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରାରେ ଏବେ ପରିବର୍ତ୍ତନ ଆସୁଛି ବା କମୁଛି ବୋଲି କହିପାରିବା, 2-3 ଡିଗ୍ରୀ ରାତ୍ରି ତାପମାତ୍ରା କମୁଛି। ଏବଂ ଯଦି କହିବା ବର୍ତ୍ତମାନ ଯେଉଁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ସୂଚନା ମିଳିଛି କି ଯେଉଁ ଉତ୍ତର ଏବଂ ପଶ୍ଚିମ ଦିଗରୁ ଏବଂ ଉତ୍ତର ଦିଗରୁ ଯେଉଁ ଶୁଷ୍କ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ଆଜି ପ୍ରବେଶ କରିବ, ଯାହାର ପ୍ରଭାବରେ ଓଡ଼ିଶା ଆଜିଠୁ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳିବ ଏବଂ 5 ଦିନ ପର୍ଯ୍ୟନ୍ତ ଏହି ଥଣ୍ଡା ଲାଗିରହିବ, ଭୀଷଣ ଥଣ୍ଡା ହେବ ବୋଲି ଯାହା କୁହାଯାଉଛି। ତା ସହ ଯଦି କହିବା କି ଯେଉଁ ସର୍ବନିମ୍ନ ତାପମାତ୍ରା କଥା ଯଦି କହିବା, ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ୍ ରହିଛି ଏବଂ 12ଟି ସହର ବର୍ତ୍ତମାନ 15 ଡିଗ୍ରୀ ତଳେ ହିଁ ରହିଛନ୍ତି। ଏବଂ ଯଦି କହିବା ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି, ଯଦି 15.6 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଭୁବନେଶ୍ୱରରେ ତାପମାତ୍ରା ରହୁଛି। ଏବଂ ଯଦି କହିବା ଯେଉଁ ଦିନର ତାପମାତ୍ରା ମଧ୍ୟ କମୁଛି, କାହିଁକିନା ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ଜଳୀୟବାଷ୍ପ ରହିଛି ତାହା ବର୍ତ୍ତମାନ ଯେଉଁ ବ୍ୟାପକ ଉପସ୍ଥିତି ଯୋଗୁଁ ଏହା ପାଗ ଧୂଆଁଳିଆ ସହିତ ଏବଂ ଯେଉଁ ଦିନର ତାପମାତ୍ରା କମୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାର ପାଗରେ ପରିବର୍ତ୍ତନ ଆସିବ ଏବଂ ଥଣ୍ଡା ବିଶେଷ ଭାବରେ ଅନୁଭୂତ ହେବ ବୋଲି ଯାହା କୁହାଯାଉଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ କବିତା, ଆପଣ ଯାହା ସୂଚନା ଦେଉଥିଲେ ଆଗାମୀ 4-5 ଦିନ ଭିତରେ ଥଣ୍ଡାର ପରିମାଣ ବଢ଼ିବ ଏବଂ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।